गुड मॉर्निंग एवरीवन सकाळ 9टा ମୁଁ ଉଠିଲି ଗାଧାବାଧା ରେଡ଼ି ହେଲି ଖାଇଲି ବର୍ତ୍ତମାନ ଯିବି ଡ୍ୟୁଟି ବୋଉକୁ କହିଲି କରିଦିଅ ରୋଷେଇ ମୁଁ ବୋଉଙ୍କୁ କହିବାକୁ ବୋଉ କହିଲା ଯଦି ପଖାଳ ଭାତକୁ ଶାଗ ଖାଇଯିବୁ ତାହେଲେ ମୁଁ ଖୁସିରେ କହିଲି ହଉ ଠିକ୍ ଅଛି ବେଗି ବନେଇଦିଅ କିନ୍ତୁ ବୋଉ ମୋତେ ଠକିଦେଲେ ଭାତକୁ ଆଳୁଦମ୍ ଆଉ ଶାଗ ଦେଇଦେଲେ ଓଲଟା ମୋତେ କରିଦେଲେ ତ ମୁଁ ଖାଇଦେଇକି ବାହାରିଗଲି ଯେହେତୁ ସୋମବାର ଶିବ ଠାକୁରଙ୍କୁ ଦର୍ଶନ କରିବାର ଥିଲା ମୁଁ ଶିବ ଠାକୁରଙ୍କୁ ଦର୍ଶନ କଲି ତା ପରବର୍ତ୍ତୀ ସମୟରେ ଆମେ ଯେଉଁ ପାଦୁକ ପାଇଥିଲୁ ତା ହାତ ଧୋଇବାକୁ କହିଥିଲୁ ଟ୍ୟାପ୍ରେ ହାତ ଧୋଇ ଦେଇଥିଲୁ ଯେମିତି ଆମେ ଟ୍ୟାପ୍ରେ ହାତ ଧୋଇକି ଆମେ ପଳେଇ ଆସିଥିଲୁ ଯାହାକି ଆମର ଲେଟ୍ ହେଉଥିଲା ଆମେ ଆଇଥିଲୁ ଆମ ଡ୍ୟୁଟିରେ ଦେଖିଲେ ପହଞ୍ଚି ଯାଇଛି ଯେମିତି ଆସିଲା ଆମର କେସ୍ ଥିଲା ଯେମିତି ଆମେ ସବୁ ଫ୍ୟାନ୍ ଫ୍ୟାଚର ଟେବୁଲ୍ ସବୁ ଲଗେଇ ଦେଇଥିଲୁ ଭାଇ ଆମର ମନିଟର ଅନ୍ କରିଥିଲେ ତ ଯେମିତି ଡ୍ୟୁଟି ସରିଲା ଆମେ ବାହାରିଗଲୁ ଆଜି କେସ୍ ଥିଲା ପ୍ରବଳ 3ଟା କେସ୍ ହେଇଥିଲା ଭିଡ଼ିଓ ତ କରିପାରିନଥିଲି ଛୁଟି ହେଲା ସନ୍ଧ୍ୟା 6ଟା ଦେଖିବା ତ କୋଉଭଳିଆ ପାଗ ହେଇଛି ଗାଡ଼ି ଆଗରେ ଆମର ଥୁଆ ହେଇଛି ବର୍ତ୍ତମାନ ଘରେ ଯେମିତି ପହଞ୍ଚି ସେପଟେ ବୋଉ ଆମର ପୂଜା କରୁଛନ୍ତି ତ ଆମ ଖାଇବା ପାଇଁ ଭୋକ ଲାଗିଥିଲା ସେ କହିଲେ ରହିଥା ଟିକେ ମ୍ୟାଗି କହିଲେ ଖାଇବି ସିଏ ତ କହିଲେ ମୋତେ ଧରେଇଦେଲେ ଏତିକି ପିଆଜ ଟମାଟୋ ରସୁଣ କାଟିକି ମୋ ପାଇଁ ରଖିଦେଲା ଗୋଟେ ମ୍ୟାଗି ଦେଇଥିଲେ ଯାହାକି ଆମେ ପିଆଜ ପକେଇ ମ୍ୟାଗି ଗରମ କରିଦେଇଥିଲୁ ପାଣିରେ ଗରମ ହେଉଥିଲା ହେଲା ପରେ ଟିକେ କିଛି ଆସିଲା ପରେ ମ୍ୟାଗି ଯାହାକି ଆମେ ଦେଇଥିଲୁ ତ ମ୍ୟାଗିର କିଛି ଲୁକ୍ ଏମିତି ଥିଲା ଲାଷ୍ଟ ଫାଇନାଲ୍ ଲୁକ୍ ଏମିତି ଆସିଥିଲା ଯାହାକି ଆମେ ମ୍ୟାଗି ଖାଇଥିଲୁ ଏଇଠି ଭିଡ଼ିଓକୁ ଏଣ୍ଡ କରିଛୁ ରହୁଛୁ ରାଧେ ରାଧେ।